ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଏବେ ଆପଣମାନେ ସମସ୍ତେ ଜାଣିଥିବେ ଜିଓ ଗୋଟିଏ ପରେ ଗୋଟିଏ ଅଫର୍ ତ ନିହାତି ନେଇ ଆସିଥାଏ, ତା' ସହିତ ଜିଓ କିଛି ନା କିଛି ତାହାର କଷ୍ଟମର୍ମାନଙ୍କୁ ସବୁବେଳେ ସୁବିଧା ଦେଇଥାଏ। ଠିକ୍ ସେମିତି ଆଜି ଆପଣ ପାଇଁ ଜିଓ ଆଉ ଏକ ନେଇ ଆସେ, ଯାହାକି ଆପଣମାନେ ଜାଣିଥିବେ ରିସେଣ୍ଟଲି ଜିଓ କୋହଳରେ ଲଞ୍ଚ କରିବାକୁ ଯାଉଥିଲା ତାହାର ଜିଓ ମାର୍ଟ ସର୍ଭିସ। ତେବେ ଏଇ ଜିଓ ମାର୍ଟ ସର୍ଭିସକୁ ନେଇ କିଛି ନୂଆ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଏମିତିକି ଆପଣ ଚାହିଁଲେ jio.com ୱେବସାଇଟ୍ ଭିଜିଟ୍ କଲେ ତେବେ ଏଇଠି ଦେଖିପାରିବେ କୋହଳରେ ବ୍ୟାନର୍ ଫ୍ଲାସ୍ ହେଉଛି ଜିଓ ମାର୍ଟ। ତେବେ ଜିଓ ମାର୍ଟରେ ନୂଆ ଅପଡ଼େଟ୍ କ'ଣ ମୁଁ ଆପଣଙ୍କୁ ଜଣେଇବି, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅପଡ଼େଟ୍ଟି କ'ଣ ଆମେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ବ୍ୟାନର୍କୁ ଆସିବା, ଦେଖିପାରୁଥିବ କୋହଳରେ ଜିଓ ଯେଉଁ ନୂଆ ତା'ର ଜିଓ ମାର୍ଟ ଓପନ୍ କରିଥିଲା, ଯେଉଁଥିରେ କି ଏଠି ସମସ୍ତ ପ୍ରକାର ଗ୍ରୋସରୀ ଆପଣ ଏଠି କିଣିପାରିବେ, ଯାହାକୁ ଅନଲାଇନ୍ରେ କିଣିବେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, ମାନେ ଆପଣଙ୍କୁ ଡେଲିଭରି ଚାର୍ଜ ଫ୍ରି ରହିବ, ଆପଣଙ୍କ ଘରେ ଆଣି ଜିନିଷ ସବୁ ପହଞ୍ଚାଇଦେବ, ଯାହାକି ଗ୍ରୋସରୀ ଦେଶ କି ନୟା ଦୋକାନ। ତ ଯେମିତି ଆପଣ ସବୁ ସପିଂ କରୁଛନ୍ତି ବିଗ୍ ବଜାର ହେଉ ଇଣ୍ଡିଆ ମାର୍ଟ ହେଉ, ଯେମିତି ଯାହା ବି ସବୁ ବହୁତ ଅଛି, ତ ଠିକ୍ ସେମିତି ଜିଓ ମାର୍ଟ ଲଞ୍ଚ କରିଛି। ଏଠାରୁ ଆପଣ ସପିଂ କରିପାରିବେ, ଦେଖିପାରୁଥିବେ 50,000+ ଗ୍ରୋସରୀ ପ୍ରଡ଼କ୍ଟ, ଯେଉଁଟାକି 50 ତ ଫ୍ରି ହୋମ୍ ଡେଲିଭରି, ନୋ ମିନିମମ୍ ଅର୍ଡ଼ର ଭାଲ୍ୟୁ, ଯେକୌଣସି ଗୋଟିଏ ଜିନିଷ ବି ଆପଣ ଅର୍ଡ଼ର କରିପାରିବେ। ତେବେ ଏଥିରେ ଯେଉଁଟାକି ଏବେ ପ୍ରେ ରେଜିଷ୍ଟର ଚାଲିଛି, ଯେଉଁଟାକି ଆପଣ ପ୍ରି ରେଜିଷ୍ଟର କଲେ 3,000 ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ଲାଭ ମିଳିବ। ତେବେ ଆପଣ ନିଜର ମେଲ୍ ଆଇଡ଼ି ଫେରିଦେବେ, କିନ୍ତୁ ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଏଇ ସର୍ଭିସ୍ ବି ଅଲରେଡ଼ି ଅଲ୍ ଇଣ୍ଡିଆରେ ଚାଲୁ ହୋଇନାହିଁ, କେବଳ ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ଦେଖିପାରୁଥିବେ ଆଭେଲେବଲ୍ ନବୀ ମୁମ୍ବାଇ ଥାନେ କଲ୍ୟାଣ, ନବୀ ମୁମ୍ବାଇ ଥାନେ କଲ୍ୟାଣ, ଏଇ ତିନୋଟି ଜାଗାରେ ଅଲରେଡ଼ି ଜିଓ ମାର୍ଟ ଲାଗୁ ହୋଇଯାଇଛି, କିନ୍ତୁ ବହୁତ ଜଲ୍ଦି ଅଲ୍ ଇଣ୍ଡିଆରେ ଆଭେଲେବଲ୍ ହେବ। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ସେହିମାନେ ଏଥିରେ ଲାଭ ଉଠାଇପାରିବେ, ସେଥିପାଇଁ ଆପଣ ପ୍ରି ରେଜିଷ୍ଟର ମଧ୍ୟ କରିପାରିବେ, ଯାହାକୁ ଆପଣ 3,000 ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ଏଇଥିଲା କିଛି ଜିଓର ନୂଆ ଅପଡ଼େଟ୍, ଯାହାକି ଜିଓ ମାର୍ଟ ସର୍ଭିସ ଚାଲୁ ହେବା କଥା, କିନ୍ତୁ ଅଲରେଡ଼ି ଚାଲୁ ହୋଇଯିବ ବହୁତ ଜଲ୍ଦି, ସେ ତା ପୂର୍ବରୁ ଆପଣ ପ୍ରି ରେଜିଷ୍ଟର କରିପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।